ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ 2ରୁ 3 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ନେଇ ଭଦ୍ରକ ସାଳନ୍ଦୀ ବାଇପାସ୍ ସ୍ଥିତ ଲଣ୍ଡନ କିଡ୍ସ ପ୍ରି ସ୍କୁଲ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଛି। ଏଥିରେ ଭଦ୍ରକ ଜିଲ୍ଲା ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନରେ ମୁଗ୍ଧ ହୋଇଯାଇଥିଲେ। ଅନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ଶେଖ ଅମିରୁଦ୍ଦିନ, ଅଧ୍ୟକ୍ଷା ସଂଯୁକ୍ତା ୟସ୍ମିନ, ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନଙ୍କ ପ୍ରଚେଷ୍ଟା ଓ ସମଗ୍ର ଅଭିଭାବକଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଈଶା ଏଜୁକେସନାଲ ଓ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ, ମୁଖ୍ୟ ଉପଦେଷ୍ଟା ତଥା ଲଣ୍ଡନ କିଡ୍ସର ମୁଖ୍ୟ ପରାମର୍ଶଦାତା ସଚିକାନ୍ତ ଦାସ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ, ଅଧ୍ୟକ୍ଷା, କର୍ମକର୍ତ୍ତା ଓ ଅଭିଭାବକମାନଙ୍କ ଉତ୍ସାହ ଦେଖି ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ମଣ୍ଡଳ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଦା ସର୍ବଦା ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୁନି କୁନି ପିଲାମାନେ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିଥିଲେ, ଯାହା ଦେଖି ଭଦ୍ରକ ସହରର ଜନସାଧାରଣ ଆଶ୍ଚର୍ଯ୍ୟଜନିତ ହେବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଭୁରି ଭୁରି ପ୍ରଶଂସା କରିଥିଲେ। ନିର୍ଦ୍ଦେଶକ ଶେଖ ଅମିରୁଦ୍ଦିନ ଏଥିପାଇଁ ସମସ୍ତ ଶ୍ରେୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଦେବା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କ ସହଯୋଗ ବିନା ଏହା ସମ୍ଭବ ନୁହେଁ ବୋଲି ପ୍ରକାଶ କରିଥିଲେ। ମୁଁ କାର୍ତ୍ତିକନାଥ ମଣ୍ଡଳ, ଡେପୁଟି କଲେକ୍ଟର, ଭଦ୍ରକ। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ନର୍ସରୀ କିଡ୍ସ ପ୍ରି ସ୍କୁଲ ତରଫରୁ ମୋତେ ମୁଖ୍ୟ ଅତିଥି ହିସାବରେ ଡକାଯାଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ନିଶ୍ଚିତ ଭାବରେ ପିଲାଙ୍କର ଫାଉଣ୍ଡେସନ୍, ଛୋଟ ପିଲାଙ୍କର ଭବିଷ୍ୟତ, ପିଲାଙ୍କର ପ୍ରଥମରୁ ସେମିତି ତାଙ୍କର ଭବିଷ୍ୟତ ଗଢ଼ି ହେବ, ସେଇ ଏଇଟା ତାଙ୍କର ମୂଳଦୁଆ। ନର୍ସରୀ କିଡ୍ସ ଏଥିରେ ପଦାର୍ପଣ କରିଛି ଏବଂ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ଆଜି ସଜ୍ଜିତ କରି ଆମ ସାମ୍ନାରେ ଆଜି ସେ ପ୍ରଦର୍ଶନ କରିପାରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ପିଲାମାନଙ୍କର ଭବିଷ୍ୟତ ସହିତ ସେମାନେ ବହୁତ ସିରିୟସ୍। ନିଶ୍ଚିତ ଭାବରେ ଆଜିର ଶୁଭ ଦିନରେ ମୁଁ ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା କିଛି ସୁବିଧା ଅସୁବିଧା ଦରକାର, ମୁଁ ନିଶ୍ଚିତ ଯୋଗାଇ ଦେବି ବୋଲି ଆଜି ମୁଁ ଏଥି ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ। ଆଜ୍ଞା, ମୁଁ ଏସ୍ କେ ଅମିରୁଦ୍ଦିନ ଆଉ ଭଦ୍ରକ ମୋର ଘର। ଲଣ୍ଡନ କିଡ୍ସ ପ୍ରି ସ୍କୁଲ ଏବଂ ଆର୍ ଏସ୍ ଟି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ସର ମୁଁ ଡାଇରେକ୍ଟର। ନା, ଏହା ଆକ୍ଚୁଆଲି ମୋର ବହୁତ ଦିନର ଗୋଟେ ଆଶା ଆଉ ପ୍ରୟାସ ଥିଲା ଯେ ମୁଁ ଏଭଳି ଗୋଟେ ଆଶା କରିଥିଲି ଯେ ସର୍ବକନିଷ୍ଠ, ଯିଏକି 2 ବର୍ଷରୁ 3 ବର୍ଷ ମଧ୍ୟରେ ପିଲାମାନଙ୍କୁ, ଯେଉଁମାନେ ନର୍ସରୀ ଆଉ ପ୍ରି ନର୍ସରୀ ଷ୍ଟୁଡେଣ୍ଟସ୍, ଯାହାର ବୟସ 3 ବର୍ଷରୁ ଉର୍ଦ୍ଧ୍ୱ କାହାରି ନୁହେଁ, ସେମାନଙ୍କୁ ନେଇକି ଗୋଟେ ଶୋଭାଯାତ୍ରା କରିବି। ସେମାନଙ୍କ ମନ ଭିତରେ ଦେଶପ୍ରେମ କେମିତି ଜାଗି ଜାଗି ଉଠିବ ଆଉ ସେମାନଙ୍କ ମଧ୍ୟରେ କୌଣସି ଜାତିଭେଦ ରହିବ ନାହିଁ ଆଉ ସେମାନେ ତାଙ୍କର ଆଖି ଖୋଲିବା ମାତ୍ରେ ସେମାନେ ପ୍ରଥମେ ଏଇ ପ୍ରକାରର ଗୋଟିଏ ମୁଖ୍ୟ ପର୍ବ, ଯାହାକି ଆମ ଭାରତୀୟମାନଙ୍କର ଏଇ ମାତ୍ର ଗୋଟିଏ ପର୍ବ, ଯାହାକୁ ଆମେ ଠିକ୍ ଭାବରେ ବହୁତ ଉତ୍ସାହର ସହିତ ପାଳନ କରିବୁ, ଏଇ ଆଶା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଏ ପ୍ରକାରର ଗୋଟେ ସ୍ୱାଧୀନତା ଦିବସ, ଆଜି ଯେଉଁ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏ ପାଳନ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ଗୋଟିଏ ମାତ୍ର ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବି ଯେ ଆମର ଏଇ ପର୍ବଟିକୁ ମୁଖ୍ୟ ପର୍ବ ହିସାବରେ ଯଦି ଆମେ ଗ୍ରହଣ କରିନେଉ ଏବଂ ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ରାଜନୈତିକ ଦଳ ହେଉ କି ବିଭିନ୍ନ ପ୍ରକାର କୁସଂସ୍କାରୀ ଲୋକ ହୁଅନ୍ତୁ, ଯେଉଁମାନେ କି ଆମ ଭିତରେ ଗୋଟେ ଜାତିଭେଦ ସୃଷ୍ଟି କରୁଛନ୍ତି, ବିଭିନ୍ନ ପ୍ରକାର କମ୍ୟୁନାଲି ଯେଉଁ ଫିଲିଙ୍ଗସ୍ କ୍ରିଏଟ୍ ହେଉଛି, ସେ କ୍ରିଏଟ୍ ନ ହେଉ। ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ମିଶିକି ଯଦି ଆମେ ଏଇ ଗୋଟିଏ ପର୍ବକୁ ଭାରତ ଆଉ ଭାରତୀୟମାନଙ୍କର ଗୋଟିଏ ମୁଖ୍ୟ ପର୍ବ ହିସାବରେ ପାଳନ କରୁ, ତାହେଲେ ମୁଁ ସବୁଠାରୁ ବୋଧ ହୁଏ ବେଶୀ ଖୁସି ମୁଁ ହେବି। ସେଥିପାଇଁ ମୁଁ ଆଉ ଥରେ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସମସ୍ତେ ମିଳିମିଶିକି ଆମେ ଆଜି ମୁଁ ଏଇ ଗୋଟିଏ ପର୍ବକୁ ପାଳନ କରିଥିଲି। ଆଗାମୀ ଦିନରେ ମଧ୍ୟ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଏଇ ପ୍ରକାର ଗୋଟେ ପର୍ବ ପାଳନ କରିବି। ଏତିକି ମୋର ଅନୁରୋଧ, ମୋତେ ସମସ୍ତେ ସହଯୋଗ କରନ୍ତୁ, କୌଣସି ପ୍ରକାର ଜାତିଭେଦ ରଖନ୍ତୁ ନାହିଁ। ଧନ୍ୟବାଦ।